ଓ କେତେ କେତେ ବା ଦରମା 8,000? ଆଉ ଆଉ 10,000? ଟୋଟାଲ ବାହା ହେବା ସ୍ୱପ୍ନ ଦେଖୁଛ? ଭୁଲି ଯାଅ। ଟୋଟାଲ 8-10 ହଜାର ଟଙ୍କା ଧରି ଦରମା। ଟୋଟାଲ ବାହା ହେବା ସ୍ୱପ୍ନ ଟୋଟାଲ ଦେଖ ନାହିଁ, ଭୁଲି ଯାଅ ଟୋଟାଲୁ। କାହିଁ କହୁଛି, ଆଜି ସକାଳେ ମୋତେ ସକାଳେ ଗୋଟେ ଫୋନ୍ ଆଇଲା। ମୋତେ କହିଲା ସାର୍ ଆଉ ମୁଁ ଡିଭୋର୍ସ ଦେବାକୁ ଚାହୁଁଛି। ମୁଁ କହିଲି କ'ଣ ଅସୁବିଧା ହେଇଛି ତମର? ଡିଭୋର୍ସ କାହିଁ ଦେବାକୁ ଚାହୁଁଛ? ବାହାଘର କେତେ ଦିନ ହେଇଛି? କହିଲା ମୋ ବାହାଘର 2 ମାସ ହେଇଛି। ମୁଁ କହିଲି ଅସୁବିଧା କ'ଣ? ବାହାଘର 2 ମାସ ତମେ ଡିଭୋର୍ସ ଦେବାକୁ କାହିଁ ଚାହୁଁଛ? କହିଲା ସାର୍ ମୋର ବାହାଘର ମାସେ ହେଇନାହିଁ, ଝିଅ ମୋତେ ଛାଡ଼ିକି ପଳେଇଲା। ମୁଁ କହିଲି କାହିଁ ଛାଡ଼ିକି ପଳେଇଲା? କିଛି ତ ଅସୁବିଧା ଥିବ। କହିଲା ସାର୍ ମୋର ଦରମା 8-10 ହଜାର, ଆଉ ଝିଅ ସେଇ ଯୋଗୁଁ ଚଳିପାରିଲା ନାହିଁ, ସେ ଛାଡ଼ିକି ପଳେଇଲା। ମୁଁ କହିଲି ତମେ ବାହାଘର ବେଳେ କେତେ କହିଥିଲ? ନା ସାର୍ ମୁଁ କହିନଥିଲି, ମୋ ବାପା କହିଥିଲେ 50,000 ଦରମା। ମୁଁ କହିଲି ତମେ 50,000 କାହିଁ କହୁଥିଲ? ତମେ 50,000 କାହିଁ କହୁଥିଲ? ତମେ ଅବିକା ଝିଅ 8-10 ହଜାର ଛାଡ଼ି ପଳେଇଲା। ଅବେ କାହାର ଭୁଲ ଏଠି? ଝିଅ ସେଠି ଜାଣିକି ଆଇଲା ମୋର ଦରମା, ମୋ ସ୍ୱାମୀର ଦରମା ହେବ କେତେ? 50,000। ମୁଁ ଭଲ ଶାର୍ଟଟେ ପିନ୍ଧିବି, ଇଏ ପିନ୍ଧିବି, ସିଏ ପିନ୍ଧିବି, ଏଇଟା ଲଗେଇବି, ସେଇଟା ଲଗେଇବି। ଅବିକା ତମ ଦରମା କେତେ? 8-10 ହଜାର। ଝିଅ ତାପର ଇଏ ତାପରେ ସେଟା କହୁଛନ୍ତି, ମୁଁ ଯାଇକି ତାକୁ କହିଲି ରୋଷେଇ ପାଇଁ, ଆଉ ସିଏ ମୋତେ କହୁଛି ହେ ତୋର ଔକାତ ନାହିଁ, ମା ଡ୍ୟାନ୍ସ ତୋର ଔକାତ ନାହିଁ ମୋତେ ରଖିବାର। ସେଇ ଯୋଉ ଛାଡ଼ିକି ପଳେଇଲା। ଏଇଆ କହିକି ପୁଣି ଛାଡ଼ିକି ଯାଇଛି। ମୁଁ ସେଇ ଯୋଉ କହୁଛି ତମର ଦରମା ଯଦି 8-10 ହଜାର, ବାହାଘର ସ୍ୱପ୍ନ ଟୋଟାଲ ଦେଖିବ ନାହିଁ, ଟୋଟାଲ ଦେଖିବ ନାହିଁ।